ମୁଁ କଣ କହୁଥିଲି କି ମୁଁ ତ ନଥିଲେ କିଛି ହବ ନାହିଁ ମୁଁ କଣ କହୁଥିଲି କି ଦେଖ ଏତେ ଦିନିକରେ ଆମ ଘରେ ଗୋଟେ ଖୁସି ଖବର ମୁଁ କଣ କହୁଥିଲି କି ହସ୍ତଶିଳ୍ପୀ ଆମର ବାଙ୍ଗାଲୋରରେ ଚାକିରି କରିଛି ମତେ କହିଲା ପିଇସା କଣ ଭୋଜି ଭାତ କରିବାନି ମୁଁ କହିଲି ଏମିତି ଭୋଜି କରି ଆମ 5 ଖଣ୍ଡ ଗାଁ ଲୋକ ଯେମିତି ଖାଇବେ ବଜେଟରେ କୌଣସି ଅସୁବିଧା ଆମେ ଭସେଇ ଦେବୁ ମୋ ଗାଁ ଲୋକ ଖାଇବେ ଶାନ୍ତି ହେଇକି ଯିବେ ମୋର ଏଇଟା ଦରକାର କଣ କଣ କରିବା କୁହ ଭାତଟେ ହବ ଡାଲିଟେ ହବ আচ্ছা চিকেনটা কাই করে কোন অসুবিধা যেহেতু ভাত ডালটা হবো ମୁଁ କହୁଥିଲି 5 ଲୋକ ଶାନ୍ତିରେ ଖାଇବେ ଚିକେନଟା ରଖନ୍ତୁ ଭାତଟେ ହବ ଡାଲିଟେ ହବ ଆଜ୍ଞା ମୁଁ ତ କହୁଥିଲି କି ଯଦି ଚିକେନଟା ହଉଛି ତାହେଲେ ମଟନ କାଇଁ ହବନି ମଟନ ଲୋକ ଖାଇବେ କି ନାହିଁ ଆମେ ଚିକେନ ବି ଦବା ମଟନ ବି ଦବା ଓଡ଼ିଶାରେ ଅସୁବିଧା ମୋର ନାହିଁ କୁହନ୍ତୁ ଖୁସିର କଥା ଗୋଟେ କାମ କରିବା ଭାତଟେ ହବ ଡାଲିଟେ ହବ ଭାତଟେ ହବ ଡାଲିଟେ ହବ ଆମେ ବାରିପଟେ ଯୋଉ ନେଉଟିଆ ଶାଗ ହେଇଛି ସେଟା କରିବା ଦେଖି ଭାତଟେ ହବ ଡାଲିଟେ ହବ ମାଛ କାଲିଆଟା କରନ୍ତୁ ମାଛ କାଲିଆଟା ଶୁକୁଡ଼ାଟା ଭଲ ପାଏ ମାଛ କାଲିଆଟା କରନ୍ତୁ ସେଇଟା ବି ସେଇ ମାଛଟା ବି ପୋହଳା କାଲିଆଟା ବି ହବ ହେଲା ଭାତଟେ ହବ ଡାଲିଟେ ହବ ଆଉ ବେସର ଶାଢ଼ୀଟି ମିଶିବେ ପଡୁ ମୋ ଶ୍ୱଶୁର ସେଇଟା ବି ହବ ଭାତଟେ ହବ ଡାଲିଟେ ହବ ସେଇଟା ବି ହବ ଭାତଟେ ହବ ଡାଲିଟେ ହବ ଆଉ ରାଇତା Stop it. ଭାତଟେ କର ଡାଲିଟେ କର